ମୁଁ 70 ବର୍ଷ ବେପାର କଲି। 70 ବର୍ଷ 70 ବର୍ଷ 70 ବର୍ଷ 1971 ମସିହାରେ ବେପାର କଲି। ବାପ ଆଉ କଣ କମେଇ ଦେଇଛ ତମେ ଟିକେ ଟିକେ ନାଇଁ କମ ଓଜନ ସେଦିନ ଅଧିକ ଦେଇଥିଲୁ ସତୀ ଗଲ ବେସ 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 ବାକି ଇବ୍ରାହିମ ମିଶେ ଦେଇ ଦେଇଛି ମେଚେ ଭଲ ଲାଗୁଛି ଭଲ ଲାଗେ ନା ଆହୁରି ଭଲ କଣ ସବୁ ଭଲ ତ ମୁଁ ତୋର ବି ସ୍ୱାଦ କରୁଛି ମୋ ନ୍ୟୁ ବ୍ଲକକୁ ଆଜି ଭାଇ ସକାଳୁ ବର୍ଷା ହେଲାଣି ଫାଇନାଲ ଆଜି ବର୍ଷା ଦେଖୁନାହାନ୍ତି ମୁଁ ଏ ମୁଢି ଖାଉଛି ବସିକି ମୁଁ ଏଇଗୁଡ଼ା ବ୍ଲକରେ ଷ୍ଟାର୍ଟ କରିଦେବା ଦେଖ ବର୍ଷା ଦେଖାହଉନି ଭାଇ ବର୍ଷା ହେଲାଣି କିନ୍ତୁ ବର୍ଷାଟା ଦେଖାହଉନି ଟିକେ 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 ହେଉଛି ଦେଖାହଉଛି ଦେଖାହଉଛି ନା ଦେଖାହଉନି ଭାଇ ଏତେ ସକାଳୁ ବର୍ଷା ହେଲେ କ'ଣ ହବ ଭଲ ଟୋଟାଲ ହବା ଭଲ ନୁହେଁ କାହିଁକିନା କିଏ ଗୋଟେ ସକାଳୁ ହେଉଛି କାମକୁ ବାହାରିକି ଯିବ 10 ପରେ ହେଲେ ଅଲଗା କଥା କାମକୁ ବାହାରିକି ଯିବ କିଏ ମୋ ଭଳିଆ ପୁଣି ଭିଡ଼ିଓ ଅପଲୋଡ଼ କରିବାକୁ ଯିବ କିଏ ପୁଣି ମୁଢି ଖାଇବେ ମୋ ଭଳିଆ କ'ଣ ସବୁବେଳେ ବର୍ଷା ହେବା ଠିକ୍ କିନ୍ତୁ ତମେ ଲାଇକ୍ କରିବାଟା ହିଁ ଠିକ୍ ହବ ତମେ ଲାଇକ୍ଟା କରିଦିଅ ଆଉ ମୁଁ ଭିଡ଼ିଓ କରିବି ଲାଇକ୍ ଖାଇସାରିଲା ମୁଢିଟା ନନ୍ ବେତାଳିଆ ହେବ ନହେଲେ କିଛି ମନରେ ପଡ଼ିବନି ଇଆଡ଼େ ସେଠି ଭୁଲ ଭାଲ କରିଦେବି ମାନେ ମୋର ସବୁ ଠିକ୍ ନା ନା ମୋର ସବୁ ଭୁଲ ବାହାର କର ବାହାର କର ସେଇଠି ନେଇ ରଖିବୁ ଆଗରେ ହେଲା ହେଇ ପଡ଼ିବ ଷ୍ଟାଣ୍ଡ ମାରେ ଷ୍ଟାଣ୍ଡ ମାରେ ଟେକି ପାରୁନା ଗାଡ଼ି ତୁ ଭିଡ଼ିଓ ମୁଁ କରିନି ଖୁସି ଗୋଟେ ତୁ ଗୀତ କୁଆଡ଼େ ଯାଉଛନ୍ତି କିଏ କହିପାରିବ କ'ଣ ପାଇଁ କହିବାକୁ ବାଧ୍ୟ ନହେଲେ ଓହ୍ଲେଇ ପଡ଼ ଚପ୍ ଏଟା କହ ଶୁଭ ପାର ଆସୁଛନ୍ତି କିଏ କହିପାରିବ ତମ ଭିଡ଼ିଓ ନା ମୋ ଭିଡ଼ିଓ ତମ ଭିଡ଼ିଓ ଭିଡ଼ିଓ ଦେଖିଥିଲି ନା କାଲି ଯାହା କହିଥିଲୁ କୋଉଠି ଦେଖିଥିଲୁ କଣ ଦେଖିଥିଲୁ କହ ତମ ଘରଟା କୋଉଠି ବଢିଆ ଯା ଅସଞ୍ଜରେ ଯା ଝରିବୁ ଯା କତରା ହାଟ ଚୋର ସବୁ ତମେ ଆଉ କତରା ହାଟ ଚୋର ନୁହଁ ଚୋରି କରନ୍ତି ନା କତରା ହାଟରେ କେତେ ବର୍ଷ ହେଲା କଲଣି କୁହନ୍ତି ମୁଁ 70 ବର୍ଷ ବେପାର କଲି 70 ବର୍ଷ 70 ବର୍ଷ 70 ବର୍ଷ 1971 ମସିହାରେ ବେପାର କଲି ବାପା ଆଉ କ'ଣ ବେପାର ଅଛି ନା ଖାଲି ଖାଲି ମୋର ଏଇ ଆଚାର ବେପାର ଆସୁନୁ ଖାଇବୁ ଯଦି କେତେ ବର୍ଷ ତୁ ଏତିକି ବର୍ଷ ତୋର ଆସି 20 ବର୍ଷ ହେଲାଣି କିଛି କରୁନି ନା ମୁଁ ମୋ ପୁଣି ମୋ ଭଳିଆ କେହି ହେଇପାରିବନି ଦିନକୁ ବସିନି ମୋର ପଇସା ନା କ'ଣ 4 ଆଉ କେତେଟା ଯିଏ ସେଠି ବସିଲେ ରହିଲେ କମେଇ ଦେଇଛ ତମେ ଟିକେ ଟିକେ ନାଇଁ କମ ଓଜନ ସେଦିନ ଅଧିକ ଦେଇଥିଲୁ ମାଲ ଫାଲ କଥା କହୁ 50 ଦଉନା ସେ ଜିନିଷ ଦଉନା ଗୁଣ୍ଡ ପାଟିରେ ମାର ଯଦି ଆବଶ୍ୟକ ପଡ଼େ ରାଗ ଟିକେ ହେଇକିନା ପାଟିରେ ମାର ନା ଲୁଣ ଦିଅ ଟିକେ ସାଇଡ଼ ମାର ପାଟିରେ ସାଇଡ଼ରେ ବରଂ ଦେବି ଆବଶ୍ୟକ ଖାଇବନି ଆଣିବେ କହବେ ନା ନା ଖାଇବେନି ସେ ହଁ ଏବେ ଆଣିବେ ସେ ଅତି ଭଲ ବେସ୍ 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 ଭାଇ ଏଇଠି ବସିବ ଆଉ ଏଇଗୁଡ଼ା ଆଚାରେ ତାଙ୍କ ଯେଉଁ କି ଲୁଣଟା କୁହନ୍ତି ଲଙ୍କା ଗୁଣ ନା କ'ଣ ଏଇଭଳିଆ ଖଟା ଆସିବ ଖାଇବ ଦୀପୁ ମତେ ଦେବୁ ମୁଁ ତୋ ପାଇଁ କହିଛି ଦୀପୁ ମୋ ପାଇଁ ହେଲା ତମ ଏରିଆରେ ଭାଇ ଯାଉଛି କି ଖଟା ବାଲା 17 ବର୍ଷରୁ ଆସିକି ବେପାର କଲଣି ଖାଇଦେବ ଭାଇ ଖରା ଅଲଗା ଭଲ ଲାଗୁଛି ନା ଭଲ ଆଉ ସତେ କ'ଣ ଲାଗୁଛି ପୁରା ଭଲ ଲାଗୁଛି ପୁରା ଭଲ ଏ ପେମା ପେମା ଆଗକୁ ଗା ଖା ପୁରା ଷ୍ଟାଇଲ କରିଛି ସେଠି ବସ ଫେରିବ ବାକି ପୁରା ମିଶେଇ ଦେଇଛି
ବେଚେ ଭଲ ଲାଗୁଛି ଭଲ ଲାଗୁଛି ନା ଆହୁରି ଭଲ ଖାଇବା ଭାଇ ସରିଗଲା ଏବେ ତ ଜାଣିଥିବ ଭାଇ ମୋର ଫୁଡ଼୍ ଡ୍ୟୁଟି ଅଛି ଏବେ ତ ଭାଇ ତମେ ଜାଣିଥିବ ଫୁଡ଼୍ ଡ୍ୟୁଟି ଅଛି ମୋର ଆଉ ଗୋଟେ ଜିନିଷ କ'ଣ ଅଛି ଖାଇବା ଖାଇବା ଏଇଟା ଏଇଟା କ'ଣ କହିଲ ଭାଇ କ'ଣ ଏଇଟା ଆତାବି ଆତାବି ନା କ'ଣ ଏମିତି କ'ଣ ଭାଇ କମଳାର ତା ବଡ଼ବାପା ପୁଅ କମଳାର ବଡ଼ବାପା ମାନ କ'ଣ କମଳାର ବଡ଼ବାପା ପୁଅ ଦେଇ ଆପଣ ତିକ୍ତା ଲାଗୁଛି କ'ଣ ଏଇଟା କହିଲ ଆତାବି ନା ହେଲା ଆତାବି କମଳାର ବଡ଼ବାପା ଆଉ ଏବେ ଯିବାକୁ ଯିବାର ଅଛି ମୋର ଡ୍ୟୁଟି ସେଠି କରିବାର ଅଛି ତେଣୁ ଡ୍ୟୁଟି ନ କଲେ ଘରେ ଖାଇବାକୁ ଦେବେନି ହରିହାଟ କତିରେ এখানে ফেল দিলে এগুলো সব ইয়ে স্যার বুবা যাবি ଠିକ ନେଇ ଯାଇନି ଭାଇ ସେ ଗାଡ଼ିଟା ଷ୍ଟାର୍ଟ ହଉନି ସେ ଗାଡ଼ିରେ ବି କିଛି କାମ ଏଠି ହଉନି ତାର ଠାକୁରଘର ଆଗଟା ରହୁଛି ବେତାଳିଆ ହଉଛି ନେଇ ଗାଡ଼ିଟା ଘରକୁ ନେଇନି ତାର ଟିକେ ରଖିଦେନି ଆଉ ବି ଗାଡ଼ି ଏଇନା ଷ୍ଟାର୍ଟ ହଉନି ଯାଇକି ଷ୍ଟାର୍ଟ ହବ କି ଗାଡ଼ି ଫାଡ଼ି ଦେବି ନା ନହେଲେ ଏଇ ପୂଜାରେ ଆମର ତ ବିଶ୍ୱକର୍ମାରେ ହୁଏନି ଆମର ହୁଏ ଦୁର୍ଗା ପୂଜା ନା ଗୋଟେ ନା କ'ଣ ଦଶହରା ରୁହେ ଭାଇ ଆମର ଦଶହରା ଗାଡ଼ି ପୂଜା ହୁଏ ଏଇ ପଳେଇ ଆଇଲା ମୁଁ ଭାବିଥିନି ଖାଲି ଏ ଗାଡ଼ିଟା ଆସିବ ଦୁଇଟା ଗାଡ଼ି ପଳେଇ ଆଇଲା ତ ବାଇଆ ପୁରା ସଫା କରିଦେବୁ ବା ପୁରା ଏକ ନମ୍ବର ପିଲା ପୁରା ଫାଙ୍କା ହେଇଗଲା ଏଇ ଏଇ ମୋତେ କହିଲାଣି ଦୁଇ ତିନି ଦିନ ହେଲା ଗାଡ଼ିଟାକୁ ବାହାର କର ଡେଲି ଆସିକି ଘରକୁ ଯିବ ସେଥିଲାଗି ଏଇଟା ପୁରା ଫାଙ୍କା ହେଇଗଲା ଦେଖ ସବୁ ସଫା କରିଦିଅ ହଁ ଯିବା ବା ସାଙ୍ଗେ ଏ କାମ କରୁନୁ ଏଇଟା ଛତ କାମ ଭାବୁଛୁ ହଁ ଛତ ଚୋରି କରି କାମ ଭାଇ ସବୁ କାମ କରି ସାରିଲା ପରେ ପୁଣି ଚାରିଟା ସ୍ପ୍ଲେଣ୍ଡର ଧରିକି ବୁଲିବ ନା ଆଉ ଇଏ ଟିକେ ଚଲଉଥିଲା ଗାଡି କିନ୍ତୁ ଭିଡିଓ କରିପାରିନି ଏବେ ତଳେ ଆଗେ ଏଭଳିଆ ବନ୍ଧ ଉପରେ ବାଇକ୍ ନେଇକି ସ୍ପ୍ଲେଣ୍ଡର ଭାଇ ଦେଖ ସ୍ପ୍ଲେଣ୍ଡର ଗାଡ଼ିରେ ବୁଲିବା ମଜା ଅଲଗା ଯିଏ ଭାଇ ସ୍ପ୍ଲେଣ୍ଡର ଗାଡ଼ି ଚଲେଇକି ମଜା ନେଇଯିବେ ଆଉ କେଉଁ ଗାଡ଼ିର ମଜା ଦରକାର ନାହିଁ ଥାର ନା ଫର୍ଚୁନର ନା ଡିଫେଣ୍ଡର ନା କେଉଁଥିରେ ନା ଫର୍ଚୁନର ଲେଜେଣ୍ଡର କିଛି ଦରକାର ନାହିଁ ନା ସ୍କର୍ପିଓ କିଛି ଆବଶ୍ୟକ ନାହିଁ ଭାଇ ମାନେ ଆମେ ଆସୁ କ'ଣ ପୁରା ହେଟି ରହୁ ହେଲା କି ସେ ଜାଗା ଉପରେ ଆମେ ଏବେ ଅଲଗା ଲୋକେସନ୍ ଗୋଟେ ପଳେଇ ଆସୁଛୁ ପୁରା ଏ ଜାଗା ଉପରକୁ ପଳେଇ ଆସୁଛୁ ଦେଖ ଭାଇ ଏ ଜାଗା ଉପରେ ପଳେଇ ଆସୁଛି ଆମ ଲୋକେସନ୍ଟା ହେଲା ହେକର ହେଲା ସେ ଜାଗା ଉପରେ ସେ ଯେଉଁ ଫାଙ୍କା ଦେଖାଉ ସେ ସିଧାରେ ଟିଭିରା କିଏ ଭାଇ ଯେଉଁ ଶୁଣ ଯେଉଁ ସାଉଣ୍ଡ ପୁରା ଅଲଗା ପୁରା ସାଉଣ୍ଡ ଭାଇ ଆସି ମଜା ଉଠିଲା ଚାଟେଲଟା ଭାଇ ଫାଇନାଲ ମଜା ଉଠିଲା ହୀରାଲାଲ ନମ୍ବରରେ ଆସୁଛୁ ଭାଇ ଏବେ ବି ଦେଖ କି ସାଉଣ୍ଡ ଆଁ ହଁ ବା ସମୁଦ୍ର ହେଇଛି ପୁରା ଏକ ନମ୍ବର ସାଉଣ୍ଡ ଭାଇ ଅଲଗା ପ୍ରକାର ଆସୁଛି ଭାଇ ଦେଖ କ'ଣ ଦେଖାହେଉଛି ଖାଲି ଏ ଜାଗା ଉପରେ ଦେଖନ୍ତୁ ଖାଲି ଫଟୋ ଗୋଟେ ନେବ ହୀରା ଲାଲ କହୁଥିଲା ଗୋଟେ ଫଟୋ ଉଠେଇବ ତାର ଉଠେଇବାକୁ ପଡ଼ିବ ଆଉ ଗୋଟେ ଜିନିଷ ଭାଇ ଦେଖୁଛି ଆମେ ଆୟାଳ ଗୋଟେ ଜିନିଷ ଦେଖିନୁ ଭାଇ ହୀରା ଲାଲ କହିଲା କି କହିଲା ସେ ଜାଗା ଉପରୁ ନୂଆ ପ୍ୟାଣ୍ଟ ସାର୍ଟ ନାଇଁ ପଳେଇ ଆସିକି ଭିଡ଼ିଓ କରିଦେବୁ କହିବ ଆମ ଗାଁ ପିଲା କହିବ କେଉଁଠି ଯାଇଥିଲୁ କହିଲା କହିବୁ ପାହାଡ଼ ଚଢ଼ିକି ଆସିନି ଏମିତି କହିଦେବି ମିଛ ତ ତାପରେ ସେଠି ପଳେଇବୁ କହିବୁ କହିବୁ କି ଆମ ନୂଆ ଜାଗାକୁ ଆସିନି ଏଇ କହୁଥିଲା ମୋତେ ଆଉ ଟିକେ ପରେ ଆରେ ଭାଇ କ'ଣ ଦେଖାହେଉଛି ସେ ଜିନିଷ ଦେଖୁଛ ତ ଏଇ ଜିନିଷଟାକୁ ମୁଁ କହୁଥିନି ଏହି ଯେଉଁ ଓସ୍ତ ଗଛଟା ଦେଖ ଯେଉଁ ଓସ୍ତ ଗଛ ବର ଗଛ ପୁରା ଶୁଖିଯାଇଛି ମୋବାଇଲଟାରେ ଫାଟି ଯାଉଛି କିନ୍ତୁ ଭାଇ କିନ୍ତୁ ଅଲଗା ପାର ଦେଖାହେଉଛି ସେ ଜାଗାଟା ଏଇ ଦେଖୁନାହାନ୍ତି ଏତିକି ଦେଖିଲେ ଠିକ୍ ଦେଖାହେଉଛି ପାଖକୁ ଯିବା ଆଉ କାଦୁଅ ମାଦୁଅ ପୁରା ପାଖକୁ ଯାଇଥାନ୍ତା କିନ୍ତୁ ସେ ନଈ ବଢ଼ି ହେଇଥିଲା କିନ୍ତୁ କାଦୁଅ ହେଇଯାଇଛି କିନ୍ତୁ ଅଲଗା ପାର କାଦୁଅ ଯାଇ ଯାଇ ହେଉନି ଟିକେ ହୀରାଲାଲରେ ଗୋଟେ ଫଟୋ ଉଠେଇବାକୁ ପଡ଼ିବ ମାନେ ହୀରାଲାଲ ମୋତେ ଆଇଲା କଥା ତା'ର ଗୋଟେ ଫଟୋ ଉଠିବା ସେଠି ଅସୁବିଧା ଟିକେ ଥିଲା ଏଇଆଡ଼େ ପଳେଇ ଆଣିବ ଆଉ ଅସୁବିଧା କ'ଣ ତମେ ଜାଣିପାରୁଥିବ ନଜାଣି ନଜାଣ କିନ୍ତୁ ଫଟୋ ଉଠେଇକି ଆମେ ପଳେଇବୁ ଘରକୁ ଟିକେ ବସିବୁ ତାର ଘରକୁ ପଳେଇବୁ
मो कहता है कौन कि भाई सब्सक्राइब जमा बढ़ुनि सब्सक्राइब गोटे कर लाइक कमेंट सेयार और सब्सक्राइब कर सब्सक्राइब बढ़ुनि फिर कह सब्सक्राइब गोटे बढ़ कौन थे काले तो कोदा मानिए सब्सक्राइब भाई ते कर दियो हमर रब भाई बहुत दुख रे बहुत गरियो भाई तुम जानते बहुत गरियो को गो सब्सक्राइब करो ये सिलु बस ताकू के गोटे सब्सक्राइब तुमको कह दू का तुम सिलु हिसाब से कह सब्सक्राइब कर दबो सिलु कोटी सब्सक्राइब कर दे को सब्सक्राइब लाइक कमेंट शेयर मोना सिलु ये जो बोल लग गया ये कई सब्सक्राइब ये एक नंबर बोल लग गया भाई सब्सक्राइब कर दियो कल लिखा।